Hi friend, good morning, welcome my YouTube channel। ତ ଆଜି ଆମେ ଚିକେନ୍ କବାବ ବନେଇବା। ତ ଯେମିତି ଗାଁରେ କୁହନ୍ତି ଚିକେନ୍ ପକୋଡ଼ା, ତ ଏଇଟା ଆମର ଚିକେନ୍ କବାବ ବନେଇବା। ତ ଗୁଗୁ ପାପା କିଲେ ଚିକେନ୍ ଆଣିଥିଲେ। ତ ଚାଲନ୍ତୁ, ୟାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେଇକି ଚିକେନ୍କୁ ଭଲ ଭାବରେ ଧୋଇ ନେବା। ଧୋଇ ନେଇକିନା ତାକୁ ମ୍ୟାରିନେଟ୍ କରିନେବା। ତ ମ୍ୟାରିନେଟ୍ କରିକି ତ ତା ଦେହରେ ଅଦରକ ଲସୁଣକା ପେଷ୍ଟ ଆଉ ଅଣ୍ଡା ଆଉ କବାବ ତ ପାଉଡ଼ର ପକାଇଦେବା। ପକାଇ ଦେଇକି ମୁଁ କିଛି ରଖିନେନି ତରକାରୀ ପାଇଁ, 4 ପିସ୍। ତ ତାପରେ ବାକି ସବୁ ତ ୟାକୁ ଧୋଇକିନା ଭଲ ଭାବରେ ତ ୟା ଦେହରେ ମସଲା ମ୍ୟାରିନେଟ୍ କରିକି ଘଣ୍ଟାଏ ଛାଡ଼ିଦେଲି। ତ 1.5 କିଲୋ ଚିକେନ୍ରେ ତ ଗୋଟେ, ଅଧ କିଲୋ ଚିକେନ୍ରେ ଗୋଟେ ପଡ଼େ। ତ ମୁଁ ଏଇ ଅଦରକ ଲସୁଣ ବି ପେଷ୍ଟ ପକାଇଦେଲି ଆଉ 2ଟା କବାବ ପକାଇଦେଲି, କବାବ ପାଉଡ଼ର। ତ ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ତ ବର୍ତ୍ତମାନ ଇଏ ଦେଖ, ମ୍ୟାରିନେଟ୍ କରିକି ବର୍ତ୍ତମାନ ଅଣ୍ଡା ପକାଇକିନା ପୁରା ଭଲ ଭାବରେ ଗୋଳାଇକିନା ମ୍ୟାରିନେଟ୍ କରିକି ରଖିନେଲି। ଖାଇବାଟା ବଢ଼ିଆ ଲାଗେ, କ୍ରିସ୍ପି ବି ଲାଗେ, ଅଣ୍ଡା ପକାଇଲେ ଟିକେ ଭଲ ଲାଗେ। ତ ରଖିଦେଲି। ଇଏ ଦେଖ, ଇଏ ତ 4 ପିସ୍କୁ ତରକାରୀ କରିବା ପାଇଁ ଦହି ପକାଇଲେ। ଆପଣମାନେ କେବେ ବି ଟ୍ରାଏ କରିବେ, ବହୁତ ହି ଭଲ ଲାଗେ। ତ ଚିକେନ୍, ଦହି, ହଳଦୀ, ତା ସହିତ ହାଲକା ଧନିଆ ପାଉଡ଼ର ହିସାବ ଅନୁସାରେ, ତ ଜିରା ପାଉଡ଼ର, ହାଲକା ଲଙ୍କା, କାହିଁକିନା ଝିଅ ଖାଏ, ତ ଲଙ୍କା ଗୁଣ୍ଡ, ହାଲକା ଲଙ୍କା ପାଉଡ଼ର ପକାଇକିନା, ତାପରେ ଚିକେନ୍ ମସଲା ପକାଇକି, ଲୁଣ, ହଳଦୀ, ତାପରେ ଅଦରକ ଲସୁଣର ପେଷ୍ଟ ପକାଇକିନା ୟାକୁ ମ୍ୟାରିନେଟ୍ କରିକି ରଖିଦେବା। ତ ଇଏ ଅଦରକ ଲସୁଣର ପେଷ୍ଟ ପକାଇକି ମ୍ୟାରିନେଟ୍ କରିକି ୟାକୁ ବି ରଖିଦେବା। ବହୁତ ହି ଭଲ ଲାଗେ। ମୁଁ ଏଇଟା ଗୁଗୁ ପାପା ପାଖରୁ ଶିଖିଛି। ମୁଁ ଏତେ ନନଭେଜ୍ ଏତେ ବନେଇ ପାରେନି ଝିଅ ବେଳେ। ତ ଇଏ ହେଇଗଲା। ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ବି ଟେଷ୍ଟ ଲାଗେ। ବନେଇଲେ ଭଲ ଭାବରେ ଖାଇବାକୁ ଟେଷ୍ଟ ଲାଗେ। ତ ଏଇଟା ଆମର ଗୁଗୁ ପାପା ବନେଇବେ। ତେଲ ପିଆଜ ପକାଇ ଦେଇଛନ୍ତି ଗୁଗୁ ପାପା। ତାପରେ ପିଆଜ ହେଇଗଲା ପରେ ଆଳୁ, ତାପରେ ଆମର ଚିକେନଟା ପଡ଼ିଯିବ। ଚିକେନଟା ପଡ଼େଇକି ସ୍ଲୋ ଫ୍ଲେମ୍ର ଅଧଘଣ୍ଟେ ପାଇଁ ତାକୁ କଷାଯାଏ। ତ ଗୁଗୁ ପାପାକୁ ଭଲ ଲାଗେ ଆଳୁ, ଝିଅ ବି ଆଳୁ ଖାଏ। ମୁଁ ଚିକେନରେ ଆଳୁ ଖାଏନି, ମୋତେ ଭଲ ଲାଗେ ନାହିଁ। ତ ଚିକେନ୍ ପକାଇଦେବା ବର୍ତ୍ତମାନ। ଗୁଗୁ ପାପା ବହୁତ ହି ଭଲ ରୋଷେଇ କରନ୍ତି, ଆମ ଘରେ ସମସ୍ତେ ଜାଣିଛନ୍ତି। ତ ଏଠି ଭାତ ବି ଆମର ଫୁଟିଗଲାଣି, ତ ୟାକୁ ବି ବନେଇ ନେବା। ପ୍ରଥମେ ତ ଚିକେନଟା ବନେଇବା, ତାପରେ ଖାଇଲା ଟାଇମ୍ରେ ଗରମା ଗରମ କବାବ ବନେଇକିନା ଖିଆଯିବ। ଗୁଗୁ ପାପା ଚିକେନ୍ ଆମର ପକାଇଦେଲେ, ସ୍ଲୋ ଫ୍ଲେମ୍ର ଛାଡ଼ିଦେବେ ତାକୁ ବର୍ତ୍ତମାନ ହେବା ପାଇଁ। କିଛି ଟିକେ ଏପଟ ସେପଟ କରିକିନା ତାକୁ ଛାଡ଼ିଦେବେ। ବିଚରା ରୋଷେଇ କରୁଛନ୍ତି ମନ ଧ୍ୟାନ ଦେଇ। ରୋଷେଇ କଲାବେଳେ କାହାକୁ କିଛି କୁହନ୍ତିନି, କାଳେ ତରକାରୀ ଖରାପ ହେଇଯିବ। ତ ସେ ବହୁତ ହି ଭଲ ଲାଗନ୍ତି। ପ୍ଲିଜ୍ ଭିଡ଼ିଓଟି ପୁରା ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଭଲ ଭାବରେ ଦେଖିବେ। ଆଉ ଯଦି ଚାହିଁବେ ରୋଷେଇ କରିବାକୁ ତ ଆପଣମାନେ କରିପାରିବେ। ଆଉ କେଉଁ କେଉଁ ରେସିପି ଦରକାର, ଆପଣ କମେଣ୍ଟରେ ଜଣାଇ ପାରିବେ। ଆମେ ବନେଇକି ନିହାତି ଆପଣମାନଙ୍କୁ ଦେଖିବୁ ଆଉ ଆପଣମାନେ ବି ଦେଖିକି ବନେଇ ପାରିବେ। ବହୁତ ହି ସୁନ୍ଦର ଲାଗେ, ଏମିତି କେବେ ବନେଇବେ ଦହି ପକାଇକି। ଗରମ ହେଇଗଲାଣି ତେଲ। ତ ଇଏ ବି ପୁରା ମ୍ୟାରିନେଟ୍ କରି ରଖିଥିଲି, ପୁରା ମସ୍ତ ହେଇଯାଇଛି। ଆ ଭିତରେ ସବୁ ପଶିଯାଇଥିବ। ତା ପାପାର ବଡ଼ ପସନ୍ଦ ଆଉ ବଡ଼ ବଡ଼ ସବୁ। ଚାଲ, ଏକୁ ଫ୍ରାଏ କରିନେବା। ସ୍ଲୋ ଫ୍ଲେମ୍ରେ କଲେ କ'ଣ ହେବ, ସିଝିବ ଟିକେ ଭଲ। ବଡ଼ ବଡ଼ ପିସ୍ ହେଲେ ଆଉ ୟା ପାଇଁ ତେଲ ବି ସେମିତି ଦରକାର ନା। ତା ବାପାର ମନେ ନାହିଁ ଝିଅକୁ ଆଣିତେ। ଦେଖିଲା, 12:45 ହେଲାଣି। କଥା ହେଉଛନ୍ତି, କଥା ହେଉଛନ୍ତି। ଗରମା ଗରମ ହିରୋଇନ୍ ପକୋଡ଼ା ଆଇଲେ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଝରକାରେ ତ ଦେଖିବେ, ଗୁଗୁ ତାପରେ ଆସିଗଲେ, ଆଇଲା ପରେ ଗାଧୋଇ ଏପଟେ ପାଧୋଇ ଦେଖିବା। ବସିଗଲେ ଖାଇବାକୁ। ତ ଆମର ବର୍ତ୍ତମାନ ଖାଇବାଟା ଆରମ୍ଭ ହେଲା। ଇଏ ହେଲା ଚିକେନ୍ ପକୋଡ଼ା, ଏଠି କବାବ କୁହନ୍ତି, ଡାଲି, ଭାତ। ତ ଗୁଗୁକୁ ପଟାପଟ ଖାଇଦେବା। ଆଉ ଖାଇବାଟା ବି ବଢ଼ିଆ ହେଇଥିଲା। ତ ଗୁଗୁ, ଗୁଗୁ ପାପା ଆଉ ମୁଁ ତ ଖାଇଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।